କଳ୍କି ସେବା ସଂଘ ପ୍ରତିଦିନ କଳ୍କି ସେବା ସଂଘର ସ୍ୱେଚ୍ଛାସେବକମାନେ ଦେଶର ଶହ ଶହ ପ୍ରାନ୍ତରର କୋଣ ଅନୁକୋଣରେ ବିଭିନ୍ନ ସ୍ୱେଚ୍ଛାକୃତ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତନ୍ମଧ୍ୟରୁ ଏକ ସେବା କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ ଉପସ୍ଥାପନା କରୁ। ଏହା ହେଉଛି ତାମିଲନାଡ଼ୁର କନ୍ୟାକୁମାରୀ ସେବକମାନଙ୍କର ସେବା କାର୍ଯ୍ୟକ୍ରମ। କନ୍ୟାକୁମାରୀ ସଂଘ ସଦସ୍ୟମାନେ ଏକ ଅନାଥ ଆଶ୍ରମ ପରିଦର୍ଶନ କରି ସେମାନଙ୍କୁ ଜୀବନର କିଛି ନୈତିକ ମୂଲ୍ୟବୋଧର ଶିକ୍ଷା ଦେଇଥିଲେ। କନ୍ୟାକୁମାରୀରେ ଅବସ୍ଥିତ ଶାରଦା ଚିଲ୍ଡ୍ରେନ୍ ଆର୍କିଭ୍ଠାରେ ସଂଘ ସଦସ୍ୟମାନେ ଶ୍ରୀ ଭଗବାନଙ୍କ ଶୁଭ ଜନ୍ମଦିନ ଆନନ୍ଦର ସହିତ ପାଳନ କରିଥିଲେ। ସଂଘ ସଦସ୍ୟମାନେ ସମସ୍ତ ପିଲାଙ୍କୁ ଗୃହ ନିର୍ମିତ ଖାଦ୍ୟ ପରିବେଷଣ କରି କିଛି ମୁଖରୋଚକ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ସଂଘ ସଦସ୍ୟମାନଙ୍କ ସହିତ ସମୟ କଟାଇ ପିଲାମାନେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଅନୁଭବ କଲେ। ଏହି ସେବା ଭାଗ୍ୟର ସୁଯୋଗ ପ୍ରଦାନ କରିଥିବାରୁ ସଂଘ ସଦସ୍ୟମାନେ ଶ୍ରୀ କଳ୍କିଙ୍କୁ ସେମାନଙ୍କର କୃତଜ୍ଞତା ଜ୍ଞାପନ କରିଥିଲେ। କଳ୍କି ସେବା ସଂଘ, କନ୍ୟାକୁମାରୀ, ତାମିଲନାଡ଼ୁ।